ଭାରତରେ କରୋନାର ଦୈନନ୍ଦିନ ସଂକ୍ରମଣ ମାମଲା ପୁଣି ବୃଦ୍ଧି ପାଇଛି। 27 ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 13,993 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,97,387 ଛୁଇଁଛି। ଅନ୍ୟପଟେ 24 ଘଣ୍ଟାରେ 101 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଦେଶରେ ମୋଟ କରୋନା ସଂକ୍ରମଣରେ 1,56,212 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେହିପରି ଏବେ ସୁଦ୍ଧା ମୋଟ 1,06,78,48 ଜଣଙ୍କ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି, ଦେଶରେ ଆଜି ସୁଦ୍ଧା 1,07,15,204 ଜଣଙ୍କୁ ଦିଆସରିଛି କରୋନା ଟିକା। ମହାରାଷ୍ଟ୍ରରେ ପୁଣି ମାଡ଼ୁଛି କରୋନା। ଗତ 24 ଘଣ୍ଟା ଭିତରେ 44 ଜଣଙ୍କ ମୃତ୍ୟୁ ହେବା ସହ 6,112 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 4,005 ଜଣ ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଛି ଓ 15 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ତତ୍ପରତା ପ୍ରକାଶ କରିଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକକୁ ମହାରାଷ୍ଟ୍ରରୁ ଆସିଥିବା ଯାତ୍ରୀଙ୍କ ପାଇଁ କରୋନା ରିପୋର୍ଟ ବାଧ୍ୟତାମୂଳକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ 72 ଘଣ୍ଟା ଭିତରର ହେବା ଆବଶ୍ୟକ। ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଦୈନନ୍ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରାଜସ୍ଥାନରେ ଚାଲିଛି ମିଳିତ ଯୁଦ୍ଧାଭ୍ୟାସ। ବିକାନେର ମହାରାଜା ଫିଲ୍ମ ଫେୟାରିଙ୍ଗ ରେଞ୍ଜରେ ଚାଲିଛି ସମରାଭ୍ୟାସ। ଭାରତ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ 8 ଫେବୃଆରୀରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେରିକା ସେନାର ପ୍ରାୟ 270 ଜଣ ଯବାନ ଏହି ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ହାତ ମିଳାଇ ସମରାଭ୍ୟାସ କରୁଛନ୍ତି ଆମେରିକା ଓ ଭାରତ। ଆମେରିକାର 2 ଇନ୍ଫର୍ନିଟି ବାଟାଲିୟନ୍, 3 ଇନ୍ଫାଣ୍ଟ୍ରି ରେଜିମେଣ୍ଟ ଓ 2 ଷ୍ଟ୍ରାଇକର ବ୍ରିଗେଡ୍ କମ୍ବାଟ୍ ଟିମ୍ର ଯବାନ ସାମିଲ ଅଛନ୍ତି। ସେହିପରି ଭାରତର ଲଢୁଆ ଯୁଦ୍ଧ ହେଲିକପ୍ଟର ରୁଦ୍ର, MI-17 ଚିନୁକ୍ ସହ ଅନ୍ୟାନ୍ୟ ଯୁଦ୍ଧ ବିମାନ ଏହି ସମରାଭ୍ୟାସରେ ସାମିଲ ଅଛନ୍ତି। ମୁଜଫରନଗର ଚାଷୀଙ୍କ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି। ସଭାରେ ସାମିଲ ହୋଇ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି 90 ଦିନ ହେବ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଓ 215 ଜଣ ଚାଷୀଙ୍କ ମୃତ୍ୟୁ ହୋଇସାରିଲାଣି। ସବୁ ଦେଖି ମଧ୍ୟ ଚୁପ୍ ବସିଛନ୍ତି ମୋଦି ସରକାର। ଏଥିସହ ସେ କହିଛନ୍ତି ଦିଲ୍ଲୀ ସୀମାର ବ୍ୟାରିକେଡ୍ କରି ଦେଶର ରୂପରେଖ ବଦଳାଇଛନ୍ତି ସରକାର। ଏହି ଦୃଶ୍ୟ ପ୍ରକାଶ କରୁଛି ସତେ ଯେମିତି ଦେଶ ଭିତରେ ବିଭାଜନ କରାଯାଉଥିବା ମାହୋଲ ସୃଷ୍ଟି ହୋଇଛି। ପ୍ରିୟଙ୍କା କହିଛନ୍ତି ନିଜ ଦାବି ଜଣାଇ ଆନ୍ଦୋଳନ କରିଥିବା ଚାଷୀଙ୍କୁ ସରକାର ଆତଙ୍କବାଦୀ, ଦେଶଦ୍ରୋହୀ ଆଖ୍ୟା ଦେଉଛନ୍ତି। ଚାଷୀମାନେ ଦେଶବାସୀଙ୍କ ହୃଦୟରେ ଅଛନ୍ତି। ନିର୍ବାଚନ ସମୟରେ ମୋଦି ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍। ଶରଣାର୍ଥୀଙ୍କ ପାଇଁ ନୀତି ପରିବର୍ତ୍ତନ କରିଛନ୍ତି ବାଇଡେନ୍ ସରକାର। ମେକ୍ସିକୋ ଶରଣାର୍ଥୀଙ୍କୁ ଏବେ ଆମେରିକାରେ ପ୍ରବେଶ ଓ ରହଣି ପାଇଁ ଅନୁମତି ପ୍ରଦାନ କରିଛନ୍ତି ବାଇଡେନ୍ ପ୍ରଶାସନ। 25,000 ଶରଣାର୍ଥୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 25 ଜଣଙ୍କୁ ଏହି ଅନୁମତି ମିଳିଛି। କୋର୍ଟରେ ଚାଲିଥିବା ମାମଲାର ଶୁଣାଣି ପାଇଁ ଏମାନଙ୍କୁ ମିଳିଛି ଅନୁମତି। ପାକିସ୍ତାନ ବିରୋଧରେ ଶ୍ରୀନଗରରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି ଶିବସେନା। ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେବା ସହ ପାକ୍ ପତାକାରେ ନିଆଁ ଲଗାଇଛନ୍ତି ଶିବସେନା କର୍ମୀ। ପୋଲିସ କର୍ମୀଙ୍କ ଉପରକୁ ଆତଙ୍କୀମାନେ ଗୁଳିମାଡ଼ କରିଥିବା ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଏହି ଫୁଟେଜରେ AK-47ରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିବାର ଦେଖିବାକୁ ମିଳିଥିଲା। ଗୋଟିଏପଟେ ଚାଷୀମାନେ ଦୀର୍ଘ 3 ମାସ ହେବ ଦିଲ୍ଲୀ ସୀମାରେ ଆଡ୍ଡା ଜମାଇଛନ୍ତି। ଅନ୍ୟପଟେ ସିଂଘୁ, ଟିକ୍ରି ଓ ମୁଜଫରନଗର ରାସ୍ତା ଦେଇ ଯାତାୟାତ ହେଉଥିବା ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ବିଶେଷକରି ମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକ ବେଶ୍ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କୁ କମ୍ ରାସ୍ତା ବଦଳରେ ଗାଡ଼ିକୁ ଦୀର୍ଘ ରାସ୍ତା ଚଲାଇ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ଚାଷୀଙ୍କ ଆନ୍ଦୋଳନ ସହ ତେଲ ଦର ବୃଦ୍ଧି ଏମାନଙ୍କୁ ଡବଲ ଝଟକା ଦେଉଛି। ଚମୋଲି ପ୍ରଳୟକୁ ପୁରିଛି 14 ଦିନ। ସୁଡ଼ଙ୍କ ଭିତରେ ଫସି ରହିଥିବା ଜୀବନ ବଞ୍ଚିଥିବା ଆଶା କମୁଥିବା ସତ୍ତ୍ୱେ ଏଠାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତକାଲି ସୁଦ୍ଧା 62 ଶବ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ବଡ଼ ଘୋଷଣା କରିଛନ୍ତି ଅଭିନେତା ସୋନୁ ସୁଦ୍। ଉତ୍ତରାଖଣ୍ଡ ଚମୋଲି ପ୍ରଳୟରେ ଅନାଥ ହୋଇଥିବା 4 ଜଣ ଶିଶୁକନ୍ୟାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ ସୋନୁ। ଏଠାକାର ପାୱାର ପ୍ରୋଜେକ୍ଟରେ କାମ କରୁଥିବା ଆଲମ ସିଂ ପୁରୀଙ୍କ ଘଟଣାରେ ମୃତ୍ୟୁ ହେବା ପରେ ଏବେ ତାଙ୍କ 4 ଝିଅଙ୍କୁ ପୋଷ୍ୟ ସନ୍ତାନ ଭାବେ ସୋନୁ ଗ୍ରହଣ କରିଛନ୍ତି। ନିଜ ଟ୍ୱିଟର ପେଜ୍ରେ ଅଭିନେତା 4 ଜଣ ଝିଅଙ୍କ ଫଟୋକୁ ପୋଷ୍ଟ କରି କହିଛନ୍ତି ଏହି ପରିବାର ବର୍ତ୍ତମାନ ଆମର। କରୋନା ଓ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଅସହାୟଙ୍କୁ ସାହାଯ୍ୟ କରି ସୋନୁ ରିଅଲ ଲାଇଫ୍ ହିରୋ ସାଜିଥିଲେ। ଏବେ ପୁଣି ତାଙ୍କର ଏହି ପଦକ୍ଷେପ ତାଙ୍କୁ ଜଣେ ହୃଦୟବାନ ମହାନ ବ୍ୟକ୍ତିର ପରିଚୟ ଦେଇଛି।
लगातार 12 दिन में वृद्धि पाई तेल दर पेट्रोल लिटर पिछा 39 पैसा और डीजल लिटर पिछा 37 पैसा वृद्धि पाई फल विभिन्न सहर में तेल दर सेंचुरी टपि सारा। राजधानी दिल्ली में पेट्रोल दर लिटर पिछा रही 90.58 और डीजल दर 80.97 पहुंची। मुंबई में पेट्रोल दर लिटर पिछा 97 और डीजल दर 88.06 पहुंची। चेन्नई में पेट्रोल लिटर पिछा 92.68 और डीजल दर 85.98 से हीपरी कोलकाता में पेट्रोल दर लिटर पिछा 91.78 और डीजल दर 84.56 रही। दुईमास भितर तेल दर पाखापाखि 6.77 वृद्धि जोगु ग्राहकों मध्य असंतोष बढ़िवारे लागिछि। अन्यपटे देशव्यापी बड़ विरोधर सम्मुखीन होती केन्द्र सरकार। तेल दर वृद्धि को मध्यप्रदेश राजधानी भोपाल में जोरदार विक्षोभ करिछि कांग्रेस। वरिष्ठ नेता दिग्विजय सिंह नेतृत्व में कांग्रेस जोरदार विरोध प्रदर्शन करिछि। दिग्विजय कहते सरकार तुरंत तेल दर उ एक्साइज ड्यूटी कम करूँ। गत किसी दिन मध्य डीजल उपर 10 गुणा और पेट्रोल उपर 5 गुणा एक्साइज ड्यूटी वृद्धि करा जाए। दिग्विजय कहते 2014 परठू देश में तेल दर 60-70 टंका वृद्धि पाई जहां पकेट उपर शक्त महंगा माड़ सब्यस्त हो। तेल दर वृद्धि विरोध में राजस्थान में कांग्रेस जोरदार विरोध कर। आज वीडियो कॉन्फ्रेंसिंग जरिया नीति आयोग परिचालना परिषद बैठक में अध्यक्षता करी बजेट को प्रशंसा करने सह देशर प्रगति चाहे बोली कहते प्रधानमंत्री नरेंद्र मोदी। मोदी कहते बजेट उपर मिलुछि सकारात्मक प्रतिक्रिया। देशर अभिवृद्धि को नहीं मध्य बयान रखिछन्ति प्रधानमंत्री। भारतर विकास पई उभय केन्द्र और राज्य सरकार एकत्र कार्य करी देशर संघीय व्यवस्था को अधिक अर्थपूर्ण करिबा जरूरी बोली कहते प्रधानमंत्री। टूलकिट मामलें गिरफ्त होता परेशकर्मी दिशा रवि को जलवायु कर्मी ग्रेटा थनबर्ग समर्थन जनता बेले एवं आउ जे कर्मकर्ता ट्विट कर दिशा को समर्थन दे। आमेरिकी जलवायु कर्मकर्ता आलेक्जांड्रिया ट्विट कर दिशा गिरफ्त को विरोध करने तुरंत मुकुलाइबा दावी करते। आमेरिकी जलवायु कर्मी कहते से दिशा रवि को बेस भल भाव जानती। एथिसह आलेक्जांड्रिया कहते दिशा जड़े दक्ष कर्मी और चमत्कार मनीष। शांतिपूर्ण विरोध अधिकार समस्त मानवाधिकार अधिकार और आम चुप रहा ना दिशा रवि को समर्थन करने को से अपील कर। टूलकिट मामलें गत 8 दिन तले बेंगलुरु परेशकर्मी दिशा रवि को गिरफ्त करता दिल्ली पुलिस स्पेशल सेल पर 5 दिनिया रिमांड नहीं। दिल्ली पुलिस गतकालीन दिन विचार विभाग हिफाजत को पठाई दिल्ली पटियाला कोर्ट। आज दिशा जमिन आवेदन उपर शुणा करोर्ट आवेदन उपरे आगामी शुणी मंगलवार करा जिबा। तबे जेरा समय दिशा निजक निर्दोष कहिबा सह समस्त घटना निकिता और शांतनु को दायी करते। अन्यपटे अंतरीण जमिन में शांतनु को फेब्रुआरी 22 रे जेरा समन पठाई पुलिस। हुए तो दिशा और शांतनु को एकाठी बसाई जेरा करिपारे पुलिस।